ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ବୋଲି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓଟେ ନେଇ ଆସିଛି। ଆପଣମାନେ କିଭଳି ଭାବରେ ମୋବାଇଲ ୟୁଜ୍ କରୁଛନ୍ତି ଆଉ ମୋବାଇଲ ୟୁଜ୍ରେ କିଭଳି ଭାବେ ମୋବାଇଲ ମାଧ୍ୟମରେ ମ୍ୟୁଜିକ୍ ଶୁଣୁଛନ୍ତି, ମ୍ୟୁଜିକ୍ ପ୍ରିୟ ଆପଣ, ଆଉ ମ୍ୟୁଜିକ୍ରେ ଆଉ ଟିକେ ମଜାଦାର ଲାଗିବା ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଉପରେ କହିବାକୁ ଆସିଛି। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ବନ୍ଦିତ ଟେକ୍ ଚ୍ୟାନେଲ୍, ଆଉ ଏଇ ଚ୍ୟାନେଲ୍କୁ ସବୁବେଳେ ଯଦି ଦେଖିବାକୁ ଚାହାନ୍ତି, ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଦେଖି ଆଉ ବିଭିନ୍ନ ଟେକ୍ନିକ୍ ଯଦି ଜାଣିବାକୁ ଚାହାନ୍ତି ମୋବାଇଲ ଉପରେ, ଆଉ ଆମେ ଏଇଥିରେ କେବଳ ଆପ୍ଲିକେସନ୍ ୟୁଜ୍ କିଭଳି କରିବେ ତା ଉପରେ ମୁଁ ଶିକ୍ଷା ଆପଣମାନଙ୍କୁ ଟେକ୍ନିକ୍ ଦେବି। ତାହା ନୁହଁ ଯେ ଭିଡ଼ିଓ ଏଡିଟିଂ କିଭଳି ଭାବରେ କରିପାରିବେ, ଯେଉଁଟାକି ବାହୁବଳୀ ମୁଭି ମାନଙ୍କରେ କେମିତି ଭିଡ଼ିଓ ଏଡିଟିଂ କରାଯାଇଛି, ଆଉ ବିଭିନ୍ନ ପ୍ରକାର ହଲିଉଡ଼ ବଲିଉଡ଼ ମାନଙ୍କରେ କିଭଳିଆ ଗୋଟେ ଟେକ୍ନିକାଲ ଭିଡ଼ିଓ ଏଡିଟିଂ କରାଯାଇଛି, ଆପଣ ମୋବାଇଲରେ ୟୁଜ୍ କରିପାରିବେ। ମୋବାଇଲରେ ସେଇଭଳି ଆପଣ ଗୋଟେ ବଡ଼ ବଡ଼ ମୁଭି ଆପଣମାନେ କ୍ରିଏଟ୍ କରିପାରିବେ। ତା ଉପରେ ନେଇ ମୁଁ ତାର କିଭଳି ଭାବେ ତାକୁ ଏଡିଟିଂ କରାଯାଇପାରେ, ମୁଁ ତା ଉପରେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ, ଆକ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଇ ମୋବାଇଲରେ ଟେକ୍ନିକ୍ ଦେବି ଆଉ ଟ୍ରିକ୍ ଦେବି। ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ନିଶ୍ଚିତ ମ୍ୟୁଜିକ୍ ଶୁଣିବାରେ, ମ୍ୟୁଜିକ୍ ଉପରେ ରୁଚି ଥିବ। ତେଣୁକରି ମୁଁ ଆପଣମାନଙ୍କୁ ଭଲ ମ୍ୟୁଜିକ୍ ପାଇବା ପାଇଁ ବା ହୋମ୍ ଥିଏଟର ମ୍ୟୁଜିକ୍ ପାଇବା ପାଇଁ ଆପଣମାନେ ଇୟରଫୋନ୍ରେ ଶୁଣିବେ, ସେଥିପାଇଁ ମୁଁ ଗୋଟେ ଭଲ ଆପ୍ଲିକେସନ୍ କହିବାକୁ ଚାହୁଁଛି। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବି ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ସେଇ ଆପ୍ଲିକେସନ୍ ଉପରେ ଆଲୋଚନା କରିବା। ସେ ଆପ୍ଲିକେସନ୍ର ନାଁ ହେଉଛି ପାୱାର ରାମ୍ପ। ଆପଣ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋର ଦେଖିବେ, ତାହା ପ୍ରଥମେ ଥିଲା 6 MB ଥିଲା, ଏବେ ବର୍ତ୍ତମାନ ତାକୁ 4 MB ରେ ତାହା ଉପଲବ୍ଧ। ଆଉ ପାୱାର ରାମ୍ପ ତାର ନାଁ ଦେଖୁଛନ୍ତି ସ୍କ୍ରିନ୍ରେ। ଆଉ ସେଇ ଆପ୍ଲିକେସନଟିକୁ ଦେଖନ୍ତୁ ପ୍ଲେ ଷ୍ଟୋରରେ ଆଉ ଡାଉନଲୋଡ଼ କରନ୍ତୁ। ଆଉ ଡାଉନଲୋଡ଼ କରିବା ପୂର୍ବରୁ ଟିକେ ତାର ତଳକୁ ତଳକୁ ଯାଆନ୍ତୁ, ସ୍କ୍ରଲ୍ କରିକିରି ଦେଖିବେ, କମେଣ୍ଟରେ ଏଇ ଆପ୍ଲିକେସନ ଉପରେ ବହୁତ ପରିମାଣରେ ପ୍ରଶଂସା ରହିଛି ଆଉ ବହୁତ ଭଲ ଆପ୍ଲିକେସନ ବୋଲି। ଆଉ ଆପଣମାନେ ଆକୁ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ ଏବଂ ଆପଣଙ୍କ ଇୟରଫୋନରେ ଶୁଣନ୍ତୁ, ଦେଖିବେ ବହୁତ ବେନିଫିଟ୍। ଅନ୍ୟ କୌଣସି ମ୍ୟୁଜିକ୍ ପ୍ଲେୟରକୁ ଆପଣ ଭୁଲିଯିବେ, ଆକୁ ସବୁବେଳେ ସବୁବେଳେ ୟୁଜ୍ କରିବେ। ଆଉ ଦେଖନ୍ତୁ କିଭଳି ଭାବେ ଆକୁ ୟୁଜ୍ କରାଯିବ। ଆପଣ ଏଇଥିରେ ଅନେକ ପ୍ରକାର ମାନେ ଫେସିଲିଟିସ୍ ପାଇପାରିବେ ଏଇ ଆପ୍ଲିକେସନରେ। ଯେମିତି ଆପଣ ଚାହିଁଲେ ଟ୍ରିବଲ୍ ବଢ଼େଇ ପାରିବେ, ଟ୍ରିବଲ୍ କମେଇ ପାରିବେ, ଆଉ ଅତ୍ୟଧିକ ବେସ୍ ଦେଇକି ଆପଣମାନେ ଶୁଣିପାରିବେ। ଏକ୍ଜାକ୍ଟ ଗୋଟେ ହୋମ୍ ଥିଏଟର ଭଳିଆ ଆବାଜ ଆସିବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ନିଶ୍ଚୟ ବାବାରେ ଆପ୍ଲିକେସନ୍ ବୋଲି କହିବେ। ତା ସହିତ ଆମର ଏଇ ଚ୍ୟାନେଲକୁ ଆପଣମାନେ କେବେ ହେଲେ ଭୁଲିବେ ନାହିଁ, ମୁଁ ଏଇଟା ନିଶ୍ଚିତ କଥା ହେଉଛି। ଆଉ ଯଦି ଆପଣମାନେ ଏଇ ଆପ୍ଲିକେସନ୍ ଉପରେ ମୁଁ ଯଦି ଆପଣମାନଙ୍କୁ ସଜେସନ୍ ଦେଲି, ଏହାପରେ ଯଦି ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଆମର ମନୋବଳ ବଢ଼ାଇବା ପାଇଁ ଟିକେ ଲାଇକ୍ ବଟନ୍ଟିକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଆଉ ମୁଁ ମଧ୍ୟ କିଛି କହିବାକୁ ଚାହୁଁନାହିଁ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା ରହିଥାନ୍ତୁ। ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିଥିବେ ଆଉ ବେଲ୍ ଆଇକନ୍କୁ ବି ଦବାଇଥିବେ। ଧନ୍ୟବାଦ। ଜୟ ଓଡ଼ିଶା। ନମସ୍କାର।